ଅପରାଧ ଶୁଳ୍କ ବନାମ ଭାଟ ତୈଳଦର କିଛିଟା କମିଥିଲେ ବି କମୁନି ରାଜନୀତି। କେନ୍ଦ୍ର ସରକାରଙ୍କ ସମେତ କିଛି ରାଜ୍ୟ ତୈଳଦର କମାଇବା ପରେ ଓଡ଼ୁଆରେ ରାଜ୍ୟ ସରକାର ବାଧ୍ୟବାଧକତାରେ ଉଭୟ ଡିଜେଲ ଓ ପେଟ୍ରୋଲ ଉପରୁ 3 ଟଙ୍କା ହ୍ରାସ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ବୁଧବାର କେନ୍ଦ୍ର ସରକାର 1,40,000 କୋଟିର କ୍ଷତିକୁ ଖାତିର ନ କରି ପେଟ୍ରୋଲ ଉପରୁ 5 ଟଙ୍କା ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିଛନ୍ତି, ଯାହାଫଳରେ ତୈଳଦର ବୋଝ କିଛିଟା ହାଲୁକା ହୋଇଛି। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି 130 କୋଟି ଭାରତୀୟଙ୍କୁ ଖୁସି କରିଥିବା ବେଳେ ରାଜ୍ୟମାନେ ବି ଅନୁରୂପ ଭାବେ କିଛି ଟଙ୍କା କମାଇବାକୁ ଦାବି ହୋଇଥିଲା। ଆଉ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପରେ ପରେ ଅନ୍ୟ ରାଜ୍ୟ ମଧ୍ୟ ତାଙ୍କର ଭାଟ ପ୍ରତିଶତକୁ ହ୍ରାସ କରିଥିଲେ। ଏହି କ୍ରମରେ ଓଡ଼ିଶା ସରକାର ବି କିଛିଟା ଭାଟ ପ୍ରତିଶତ କମାଇବାକୁ ଜୋର ଧରିଥିଲା ଦାବି, ଯେଉଁଥିପାଇଁ ଶେଷରେ ବାଧ୍ୟବାଧକତାରେ ରାଜ୍ୟ ସରକାର ଉଭୟ ଡିଜେଲ ଓ ପେଟ୍ରୋଲ ଉପରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି। ଆସନ୍ତୁ ନଜର ପକାଇବା କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ କେଉଁ ରାଜ୍ୟ କେତେ ଟଙ୍କାର ଭାଟ ହ୍ରାସ କରିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଭାଟ ପ୍ରତିଶତ କମ୍ କମାଇଥିବାରୁ ରାଜ୍ୟରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ତୈଳଦର ବୃଦ୍ଧି ପାଇଁ ସବୁବେଳେ କେନ୍ଦ୍ରକୁ ଦୋଷ ଦେଉଥିବା ବିଜେଡି ସରକାର ଭାଟ କମାଇବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ଆମେ ଧନ୍ୟବାଦ ଦେବୁ ଏଥିରେ, କିନ୍ତୁ ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି, ମୋ କହିବା କଥା ଚାପର ବଶବର୍ତ୍ତୀ ହେଇକି ସେ କଥା ନ କରନ୍ତୁ। ସ୍ପଣ୍ଟାନିୟସ୍ଲି ଯେତେବେଳେ ଆନ୍ଦୋଳନ କରିବାକୁ ତାଙ୍କ ରାଜନୈତିକ ଦଳ ରାସ୍ତା ଉପରକୁ ଓହ୍ଲେଇଥିଲା, ସେତେବେଳେ ଯଦି ସେମାନେ ସେ ବାବଦରେ ଘୋଷଣା କରିକି ତାପରେ ରାଜନୀତି ଓହ୍ଲେଇଥାନ୍ତେ ଆନ୍ଦୋଳନ କରିବା ପାଇଁ, ରାଜନୀତି କରିବା ପାଇଁ, ନିଶ୍ଚିତ ଭାବରେ ସେଇଟା ସୁଗମ ହେଇଥାନ୍ତା, ଲୋକ ଅଧିକା ଆପ୍ରିସିଏଟ୍ କରିଥାନ୍ତେ ସେ କଥା। ଆଉ କମେଇବା ଦରକାର ନବୀନ ବାବୁ, 3 ଟଙ୍କା ଦୟା କୋଠିରୁ ଦେଉଛ ନା ଅଗଣାରୁ ଦେଉଛ ନା ବାୟୁରୁ ଦେଉଛ, 10 ଟଙ୍କା ମିନିମମ୍। ଆମ ରାଜ୍ୟ ପେଟ୍ରୋଲ ଏବଂ ଡିଜେଲ ଦରରେ ସମଗ୍ର ଭାରତବର୍ଷରେ କମ୍ ରେଟ୍ ଥିଲା, ଏବଂ ଆଜି ଓଡ଼ିଶା ସରକାରଙ୍କର ଏହି ଘୋଷଣା ପରେ ଏହି ରେଟ୍ ପୁଣି ଥରେ ସମଗ୍ର ଭାରତବର୍ଷରେ ପେଟ୍ରୋଲ ଏବଂ ଡିଜେଲ ଦର କମ୍ ରହିବ ଓଡ଼ିଶାରେ। କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଓଡ଼ିଶାରେ ପେଟ୍ରୋଲ 6 ଟଙ୍କା 15 ପଇସା ଓ ଡିଜେଲ 12 ଟଙ୍କା 88 ପଇସା କମ୍ ହୋଇଛି, ଯାହାଦ୍ୱାରା ଭୁବନେଶ୍ୱରରେ ବର୍ତ୍ତମାନ ତେଲ ଦର ରହିଛି ପେଟ୍ରୋଲ ଲିଟର ପିଛା 104.91 ଟଙ୍କା, ଡିଜେଲ 94.51 ଟଙ୍କା। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା 105.29 ଟଙ୍କା ଓ ଡିଜେଲ 94.88 ଟଙ୍କା। ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 105.62 ଟଙ୍କା ଓ ଡିଜେଲ 95.25 ଟଙ୍କା, ଏବଂ ଜୟପୁରରେ ପେଟ୍ରୋଲ ଲିଟର ପିଛା 109.63 ଟଙ୍କା ଓ ଡିଜେଲ 99.21 ଟଙ୍କାରେ ପହଞ୍ଚିଛି। ରାଜ୍ୟ ସରକାର କମାଇବା ନିଷ୍ପତ୍ତି ଶୁକ୍ରବାର ଲାଗୁ ହେବା ପରେ ଆଉ 3 ଟଙ୍କା କମିବ ଉଭୟ ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।